सो हेलो एवरीवन, आज ये भिडियोटा गोटे बहुत बड़ा चैलेंजिंग भिडियो मोप कारण एबे एटा शूटिंग चली समय होगा छबे सुटिंग होडिटिंग अपलोड होवार अच्छी आज रात 9:30 कारण आज सावित्री व्रत तो आज जब भिडियोटा अपलोड ना देन भिडियो बन कि लाभ कौन बर्तमान चली आम कलोनर किसी लोक मैंने मिसिकी कर सावित्री व्रत गोटे जगह आम जा जगह देखा आ सावित्री व्रत डिटेल्सटा मुझे लास्ट्रे देवी एवं बास आसन देखा कौन होठी जावा पूर्व नमस्कार सहित स्वागत करीलन आसत आज भिड को आरंभ करिया मास्क तो निहाती दरकार मास्क पिंधिया देन जी तो ये गोटे घर अच्छी बहुत बड़ा हल एटा अच्छी ये घर चली पूजा लेट्स सी कि पूजा केम चल चप्पल भी अच्छी बाहर प्रतिवर्ष ज्येष्ठ मास कृष्णपक्ष अमावास्या तिथि रे ओडिशार पुरपल्ली रे सावित्री व्रत पालन करा जाए। सधवा नारी माने स्वामी मानंकर मंगल कामना करी एही व्रत पालन करी थांती। एही व्रत पालन संपर्क रे एक पौराणिक कहानी रही मद्र देशर राजा अश्वपतिंकर कन्या सावित्री सत्यवान नामक जणे राजकुमार को पति रूपे ग्रहण करथिले। मात्र तांकर आयुष आउ मात्र 1 वर्ष थिला। एही ज्येष्ठ मास अमावास्या तिथि रे सत्यवानंकर मृत्यु होला। मृत्युर देवता जम तांकर आत्मा को नेबा पई आसीथिले। मात्र महासती सावित्री तांकर उपस्थित बुद्धि तथा सुंदर कथोपकथन शैली द्वारा जमंक ठारो सत्यवानंक प्राण को फेराई आनीथिले। केवल सेतिकि नुहे जणे दुहिता हिसाब रे से ससुर घर ओ पितांकर जन धन ओ ऐश्वर्यर बर मध्य मागीथिले। से ही सावित्रींकर चरित समस्त नारी समाज पर आदर्श और पूज्य पूजार परंपरा सृष्टि करिछि। जमीक आपण मैंने देखिले मेंबर संख्या कम बेसी लोग भी नहाँ तो अल्प लोग चलती पूजा सो नो प्रॉब्लम कोविड नियम भी पालन कर समस्ते मास्क भी पिंधे भितर बस सो दैट्स व्हाई किसी प्रोब्लेम ना यहाँ ही आम कैंपस भितर पूजा चलती तो बाहर भी कौटी पूजा होनी तो किसी प्रोब्लेम भी ना ईच एंड एवरीथिंग विथ प्रिकसन सो यही जो रूम्रे पूजा चलता बर्तमान पूजा सरगला तो मुझे भावी ये पूजा पर किसी आपे कि मोटू बेटर जो मैंने करूँ से मोटू भल कहीपारे तो मो पाखे अच्छा आम जन आंटी आपन को डिटेल्स देते ये सावित्री व्रत कौन करा हुए से कते वर्ष होगा कले कौन कले सी सब डिटेल्स कहीपारे आसतु देखा आंटी कौन कहते आस पचार आंटी आप नाटा कौन यही ओसा उपर आप कह मो ना ममता दास आज आम सावित्री व्रत है आम कलोनी सब भणी मैंने आम एकत्रित पूजा समापन करूँ ब्राह्मण भी आसी पूजा कौन करा जाए ये सावित्री व्रत कौन करा हुए कत हाँ मु तो प्राय 32-33 वर्ष हम हो सारे मुझे कले ये पूजार महात्म्य हूँ एक्चुअली सती नारीर परिचय देवाक जाए आमर सावित्री जी
ତାଙ୍କର ସ୍ୱାମୀଙ୍କର ବିୟୋଗ ହେଲା ପରେ ସେ ଯମରାଜ ହିଁ ସମସ୍ତଙ୍କ ପ୍ରାଣ ନିଅନ୍ତି। ତ ସେହି ସମୟରେ ସେ କ'ଣ କରିଛନ୍ତି, ଯେତେବେଳେ ତାଙ୍କ ସ୍ୱାମୀଙ୍କର ଆୟୁ ପୁରି ଯାଇଛି, ଆୟୁ ପୁରି ଗଲା ପରେ ସେ ଆସିଛନ୍ତି ଯମରାଜ ତାଙ୍କୁ ନେବା ପାଇଁ। ତ ସେଇ ନେବା ସମୟରେ ହିଁ ସାବିତ୍ରୀ ତ ମହାସତୀ ଥିଲେ, ତ ସିଏ କହିଲେ ତ ଆପଣ କ'ଣ ଭୁଲ ହେଲା, ଆପଣ ଯଦି ନେଇଯିବେ ଆମର ଅବସ୍ଥା କ'ଣ ହେବ, କାରଣ ଏଇଟା ତ ତାଙ୍କର ଯିବାର ସମୟ ନୁହେଁ। ତ ଯମରାଜ କହିଲେ ସେମିତି କିଛି ନାହିଁ, ଯିଏ ଜନ୍ମ ନେଇଥାଏ ଜନ୍ମରୁ ମରଣ ପର୍ଯ୍ୟନ୍ତ ଯାହାର ଯେତିକି ଆୟସ ଥାଏ, ତାପରେ ମୁଁ ସେଇଠିକି ହିଁ ଆସେ ସେମାନଙ୍କୁ ନେବା ପାଇଁ। ତାପରେ ସେ ବହୁତ କାକୃତି ମିନତି ହିଁ କହିଛନ୍ତି ଯେ ମୋ ସ୍ୱାମୀକି ଆପଣ ଛାଡ଼ି ଦିଅନ୍ତୁ। ସେ ଜମା ବି ନ ଶୁଣିକିରି ଆଗେଇ ଚାଲିଛନ୍ତି। ତାପରେ ସାବିତ୍ରୀ ତାଙ୍କ ପଛେ ପଛେ ଯାଇଛନ୍ତି। ତାପରେ ମାନେ ସେ ଦେଖିଛନ୍ତି କେତେ ମାନେ ଦରଦୀ ହୃଦୟ ଏ ନାରୀର। ତ ସେ ତା ପଚାରୁଛନ୍ତି, ଦେଖ ମା, ମୁଁ ତ ସ୍ୱାମୀକି ତ ବଞ୍ଚେଇ ପାରିବିନି, କିନ୍ତୁ ତୁ ଯଦି ଅନ୍ୟ କିଛି ବର ମାଗୁଛୁ ମାଗ, ମୁଁ ଯେଉଁଟା ମୋ ହାତରେ ଅଛି ମୁଁ ସେଇଟା ଦେଇପାରିବି। ତ ସେଥିପାଇଁ ସେ କହିଛନ୍ତି ତାହେଲେ ଠିକ୍ ଅଛି, ଆପଣ ଯଦି ଆପଣଙ୍କ ମୋ ଇଏ ରଖୁଛନ୍ତି ସର୍ତ୍ତ ରଖିଛନ୍ତି, ତାହେଲେ ତୁ ଚାରିଟା ବର ମାଗିପାରିବୁ। ପ୍ରଥମ ବରରେ ସେ ମାଗିଛନ୍ତି ଯେ ମୋ ଶାଶୁ ଶ୍ୱଶୁରଙ୍କର ଚକ୍ଷୁ ଦାନ କରିବା ପାଇଁ, ଶାଶୁ ଶ୍ୱଶୁରଙ୍କର ମୋର ଚକ୍ଷୁ ଦାନ କରିବ। ତାପରେ ପୁଣି ପଳାଇଛନ୍ତି, ପୁଣି ଦୌଡ଼ିଛନ୍ତି ସାବିତ୍ରୀ। ତାପରେ ପୁଣି କହୁଛନ୍ତି ଯେ ପ୍ରଭୁ ଆପଣ ତ କହିଥିଲେ ଚାରୋଟି ବର ଦେବେ ବୋଲି, ବର୍ତ୍ତମାନ ତ ମୋର ପ୍ରଥମ ବର ହିଁ ସରିଛି, ନା ତେବେ ଦ୍ୱିତୀୟ ବର ମାଗେ ମା। ଦ୍ୱିତୀୟ ବରରେ ମାଗିଛନ୍ତି ମୋ ବାପାଙ୍କର ପୁତ୍ର ନାହିଁ, ତେଣୁ ମୋ ବାପାଙ୍କ ପୁତ୍ର ଦାନ କରିବେ ସେ ତଥାସ୍ତୁ ବୋଲି କହିଛନ୍ତି ଯମରାଜ। ତୃତୀୟ ପ୍ରଶ୍ନରେ ଦେଇଛନ୍ତି ସ୍ୱାମୀ ମାନେ ତାଙ୍କର ସବୁ ସର୍ବସ୍ୱ ସମ୍ପତ୍ତି ଯେତେବେଳେ ଚାଲିଯାଇଛି ସାବିତ୍ରୀଙ୍କର, ତ ସେତେବେଳେ ସେ ତୃତୀୟ ବରରେ ମାଗୁଛନ୍ତି ଯେ ଆମର ଯାହା ସବୁ ଫେରିଯାଇଛି ଐଶ୍ୱର୍ଯ୍ୟ ଆମକୁ ସେଇଟା ପ୍ରଦାନ କରନ୍ତୁ। ତ ସେଇଟା ବି ତଥାସ୍ତୁ ବୋଲିକରି କହିଲେ। ଚତୁର୍ଥ ପୁଣି ଚାଲିଯାଉଛନ୍ତି। ତାପରେ ପୁଣି କହୁଛନ୍ତି ହେ ମହାନୁଭାବ, ଆପଣ ତ ଚତୁର୍ଥ ପର୍ଯ୍ୟନ୍ତ କହିଥିଲେ, ଏବେ ତ ମୋର ତୃତୀୟ ହେଇଛି, ଆଉ ତେଣୁ ମୋତେ ଚତୁର୍ଥ ବର ବି ଆପଣ ଦେବେ। ତ କହିଲେ ହଉ ଠିକ୍ ଅଛି, ତୁ ଯାହା ମାଗୁଛୁ ମାଗେ। ତାପରେ ବୁଦ୍ଧିମତୀ, ଯେହେତୁ ବହୁତ ବୁଦ୍ଧିମତୀ ଥିଲେ ଏହି ଯମରାଜ, ଆଉ ମୋ ସ୍ୱାମୀଙ୍କ ଔରସରୁ ମୋତେ ଶତପୁତ୍ରର ଜନନୀ କରନ୍ତୁ। ତ ସେଇଠି ଯମରାଜ ହତବାକ୍ ହୋଇଯାଇଛନ୍ତି, ଯେହେତୁ ତାଙ୍କ ହିସାବ ମାନେ ସେ ଯାହା କହିଛନ୍ତି ସେହି ଅନୁସାରେ ସେ ଝିଅ ଯାଇଛି। ସେ ଡାଇରେକ୍ଟଲି ମାଗିନି ଯେ କି ନାଇଁ ମୋତେ ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ସେ ଯମରାଜ କହିଥିଲେ କି ସ୍ୱାମୀକି ବଞ୍ଚେଇବା ଛଡ଼ା ଆଉ ତୁମେ ଯାହା ମାଗିପାରିବ, କିନ୍ତୁ ବୁଦ୍ଧିମତାର ସହିତ ସେ ଏମିତି ମାନେ ମାଗିଛନ୍ତି ଯେଉଁଟାକି ଯମରାଜ ବାଧ୍ୟ ହୋଇଛନ୍ତି ଦେବା ପାଇଁ। ତାପରେ ସେ ସତ୍ୟବାନଙ୍କୁ ଫେରିପାଇଲା ପରେ ସେ ତାପରେ ସେମାନେ ସୁଖରେ କାଳାତିପାତ କରିଛନ୍ତି। ସେଇଥିପାଇଁ ଏଇ ଓଷାଟା ପାଳନ କରାଯାଏ ଯେ ନିଜ ସ୍ୱାମୀମାନଙ୍କର ଆୟୁ ପାଇଁ, ଆୟୁ ବୃଦ୍ଧି ପାଇଁ, ଆଉ ସୁଖ ଶାନ୍ତିର ସଂସାର ବଢ଼ାଇବା ପାଇଁ। ହିନ୍ଦୁ ଧର୍ମର ତ ବିଶେଷତଃ ଆମ ହିନ୍ଦୁ ଧର୍ମର ଏଇଟା ହେଉଛି ବହୁତ ବଡ଼ ପର୍ବ, ଆଉ ଆମେ ସମସ୍ତେ ମାନେ ସକାଳୁ ଉଠି ଆଉ ନିଜର ନିତ୍ୟକର୍ମ ସାରି ଘରଦ୍ୱାର ଲିପା ପୋଛା ପରିଷ୍କାର ପରିଚ୍ଛନ୍ନ କରି ଭଗବାନଙ୍କ ପାଇଁ ଫୁଲ ଫୁଲ ଆଣିବା, ଫୁଲ ଧୂପ ବରକୋଳି ପତ୍ର ଯାହା ଆମର ଶକ୍ତି ଅନୁସାରେ ଆମର ପୂଜାର ଯାହା ସାମଗ୍ରୀ ଦରକାର ଯିଏ ଯାହା ଶକ୍ତି ଅନୁସାରେ ଆଣିକିରି ଆମେ ଆମର ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରିକିରି ଆମେ ବ୍ରାହ୍ମଣଙ୍କୁ ଡକେଇ ପୂଜା କରିଥାଉ। ଆଣ୍ଟି ଏଇଥର ଲକଡାଉନରେ ପୂଜାଟା ହେଇଥିଲା, କେମିତି କ'ଣ ପୂଜାଟା କଲେ, କେମିତି କୁଆଡ଼େ ସବୁ ଫଳ ଆଣିଲେ, କେମିତି କ'ଣ ହେଲା ସେଇ ଟିକେ କୁହନ୍ତୁ। ହଁ, ସେଇଟା ଆକ୍ଚୁଆଲି ବହୁତ ଇଏରେ ଥର କରି ଆମେ ଆଣିଛୁ, କାହିଁକି ନା ଯେତେବେଳେ ବି ଗଲେ ତ ସବୁ ପ୍ରକାର ଫଳ ମିଳେନି, ପ୍ରାୟ 2-3 ଦିନ ଆଗରୁ ଫଳ ସବୁ ଆମେ ସଂଗ୍ରହ କରିଛୁ, ଆଉ ଯାହା ଯାହା କିଛି ମାନେ ଇଏ କରିକିରି, କାରଣ 11ଟା ଯେହେତୁ ଆମର 11ଟା ଟାଇମ୍ ଥାଏ, ଆମର ଟାଇମିଂ ଭିତରେ ଏ ତ ସବୁ କାମ ସାରିକିରି ଯାଇ ହୁଏନି, ତେଣୁ ଯେତେବେଳେ ଗଲାବେଳକୁ କିଛି ନା କିଛି ସରିଯାଇଥିବ। ତ ସେ ଯାହା ବି ହେଉ ଯେତିକି ବି ମିଳିଲା ଭଗବାନଙ୍କର, ଆକ୍ଚୁଆଲି ଏଇଟା ପୂଜା ହେଉଛି ମନର, ସବୁ ପୂଜା ହେଉଛି ମନର ଶାନ୍ତି। ଯଦି ମନ ଯଦି ପବିତ୍ର ଅଛି, ମନ ଯଦି ଶାନ୍ତି ଅଛି, ସାମଗ୍ରୀ ତ ଖାଲି ବାହୁଲ୍ୟ ମାତ୍ର, କିନ୍ତୁ ସେତେବେଳେ ତ ସାବିତ୍ରୀ ଜଙ୍ଗଲରେ ଥିଲେ, କ'ଣ ବା ସେ ପାଇଥିଲେ ଫଳ ମୂଳ ଯାହା ଜଙ୍ଗଲୀ ଫଳ, ଆଜିକାଲି ତ ଆମେ ଜଙ୍ଗଲୀ ଫଳ ବହୁତ କମ୍, ଆଉ ଅଲଗା ଫଳ ସବୁ ଆମେ ପୂଜା କରୁଛୁ। ସେଇ ପୂଜା ପରେ ପୁଣି ଯେମିତି ନିତ୍ୟ ନୈମିତ ଯେମିତି ଆମର ହିନ୍ଦୁ ଧର୍ମ ଅନୁସାରେ ସ୍ୱାମୀଙ୍କ ପାଦ ପୂଜା କରିକିରି, ଆଉ ତାଙ୍କୁ ପ୍ରଥମେ ପ୍ରସାଦ ଖୁଆଇକିରି ତାପରେ ଆମେ ସବୁ ପ୍ରସାଦ ନେଉ, ଦିନଯାକ ଭିତରେ ସେଇ ଫଳମୂଳ ଖାଇକିରି ରହିଥାଉ। ଦିନ ସାରା ଫଳମୂଳ ଖାଇକି ରହିବେ, ତ ଏଇଠି ଦେଖନ୍ତୁ ଆଣ୍ଟି ତଳେ ଫଳ ସବୁ ରଖିଛନ୍ତି, ଏଇସବୁ ଫଳ ଆଜି ଆଣ୍ଟି ଦିନ ସାରା ଖାଇକି ରହିବେ। ଧନ୍ୟବାଦ ଆଣ୍ଟି।
आजर ये इंटरव्यू पर थैंक यू सो मच। सो फाइनाली सावित्री पूजा ये जगह सरीगला आउ आंटी सहित जो इंटरव्यूटा थी आशा करती भल लगे गोटे नुआ जिनस तो नुहे पुणा जिन अवश्य जिनसा समस्त जाना दरकार मुझे किसी जिन जानी नी एर तो मुझे भाविली मोट वेटर जो जो मैंने एक्सपीरियंस करूजाटा से मैंने हीपर तो से जड़े महिला इंटरव्यूटा नापी चाहिए आईटा ही मिलगला मत सो बहुत भल लगुच बहुत खुशी लगुच मत कि फाइनाली आपण मैं गोटे नुआ इनफर्मेशन मिलला ये लॉकडाउन भितर हेल्ली तो सब चाहिए मो ऑडियंस किसी ना कि नुआ इनफर्मेशन पातु आ किसी नुआ जिन आक्वायर करूँ तो दैट्स व्हाई भिडियो मुझे आपंपी बनैली आशा करी भिडियोटा निहाती पसंद आसो यदि भिडियोटा पसंद आसो को लाइक करदे आगे सेयार करदे चैनल नुआ अच्छा सब्सक्राइब करके बेल को प्रेस करेंगे कारण जिते बड़े भी भिडियो अपलोड करी आपन को तार नोटिफिकेशन मिल जाव तो जेनेली आम चैनल वीडियो अपलोड हुए सब जब भी अपलोड हुए राति साढ़े नौटा बेलू अपलोड हुए मुझे चेष्टा कर दिने छाड़ दिने अपलोड करने तो राति साढ़े नौटा बेलू निहाती आपको वीडियो मिल जाए ये चैनल। सो दैट्स द वीडियो फॉर टुडे सी यू इन नेक्स्ट वीडियो थैंक्स फॉर वाचिंग।